ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ନାଉନ୍ ବିଷୟରେ ଜାଣିଲେ। ଏବେ ଜାଣନ୍ତୁ ପ୍ରୋନାଉନ୍ ମାନେ କ'ଣ। ପ୍ରୋନାଉନ୍ ମାନେ ହେଉଛି ନାଉନ୍ ବଦଳରେ ବ୍ୟବହାର କରୁଥିବା ଶବ୍ଦ। ଧରନ୍ତୁ, "Rahul is a boy." "Rahul is a student." "Rahul is a hard working." ଏଠାରେ ରାହୁଲ ନାମଟା ବାରମ୍ବାର ଆସୁଛି। ଏହାକୁ ଆଭଏଡ଼ କରିବା ପାଇଁ ରାହୁଲ ବଦଳରେ ହି ବ୍ୟବହାର କରିବା। ଯେମିତି, "Rahul is a boy." "He is student." "He is hard working." ଏଠାରେ ହି ହେଉଛି ପ୍ରୋନାଉନ୍, କାରଣ ହି ରାହୁଲକୁ ରିପ୍ଲେସ୍ କରୁଛି। Example: I, you, he, she, it, we, they. ତେଣୁ ମନେ ରଖନ୍ତୁ, ନାଉନ୍ ମାନେ ନାମ, ପ୍ରୋନାଉନ୍ ମାନେ ନାଉନ୍ର ବଦଳରେ ବ୍ୟବହାର ହେଉଥିବା ଶବ୍ଦ। ଏମିତି ଇଂଲିଶ ସହଜ ଶିଖିବା ପାଇଁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ।